କବିତାର ଶୀର୍ଷକ ସେ ଫେରିଗଲା ପରେ। ଏକ ଝାପ୍ସା ଅନ୍ଧାରୁଆ ସଞ୍ଜରେ ମୋ ଜୀବନରେ ଆସିଲା ସେ। କେଉଁ ଏକ ବୃତ୍ତାନ୍ତ ବାହାନାରେ ଟେବୁଲ ଉପରେ ଦୁହେଁ ଭାବନା ରଖି ଚାଲିଲୁ। ସେଇଦିନୁ ମୁଁ ପିଇ ଚାଲିଲି ତାକୁ, ନିଶା ହେବା ପର୍ଯ୍ୟନ୍ତ ପିଇ ଚାଲିଲି ଗୋଟିଏ ନିଶାରେ। ସୀମା ଟପି ଅସୀମ ହେବାକୁ ଉର୍ଦ୍ଧ୍ୱ ଉଡ଼ାଣର ପନ୍ଥା ସବୁ କହି ଚାଲିଲା ସେ। ତାର ଲକ୍ଷ ଲକ୍ଷ ଲକ୍ଷ୍ୟ ଭିତରେ ନିଜ ଲକ୍ଷ୍ୟ ଖୋଜିବାରେ ଲାଗିଲି ମୁଁ। ଦିଗରୁ ଦିଗନ୍ତ ପର୍ଯ୍ୟନ୍ତ ମୋ ଭିତରେ ଖୋଲା ଥିବା ପ୍ରତ୍ୟେକ ଝରକା କବାଟ ବନ୍ଦ କରି ନିସ୍ତବ୍ଧରେ ଶୁଣି ଚାଲିଲି ତାକୁ। ସ୍ୱପ୍ନର ପର ଗଢ଼ି ଚାଲିଥିବା ପକ୍ଷୀଟି ଥଣ୍ଟରେ, ସ୍ୱପ୍ନର ପର ଗଢ଼ି ଚାଲିଥିବା ପକ୍ଷୀଟି ଥଣ୍ଟରେ ଅଲିଭ୍ ଡାଳ ଖୁଞ୍ଚି ଦେଇ ପିଠିର ବୋଝ ତାର ହାଲୁକା କରିବାର ନିଷ୍ପତ୍ତି ନେଲି ମୁଁ। ସେ କିଛି କୁହେନା କହିଲା, ତଥାପି ତା ନୀରବତା ଶୁଣିବାକୁ ଚେଷ୍ଟା କଲି। ସେ କହିଲା, ସେ କେବଳ ସେ, ତା ବ୍ୟତୀତ କିଛି ନାହିଁ ତା ଭିତରେ। ତଥାପି ତା ଭିତରେ ନିଜକୁ ଖୋଜିବାର ଦୁଃସାହସ କଲି ମୁଁ। ଏଣିକି ସକାଳୁଆ ବ୍ଲାକ୍ କଫିରୁ ରାତିର ଜହ୍ନ, ଗାଢ଼ ଅନ୍ଧାରରୁ ତା ଆଖିର ଆଲୁଅ ପର୍ଯ୍ୟନ୍ତ ସବୁତକ ମୋର କରିଦେବାର ଆଶାକୁ ପକେଟରେ ପୂରାଇ ତାରି ଭିତରେ ବୁଲି ଚାଲିଲି ମୁଁ। କିନ୍ତୁ ଚଲାମେଘ କେବେ ଧରା ଦିଏନା, କାହା ଝରକାରେ ଆସେନା। ଆକାଶ ଛାତିରେ ଘର କରି ରହିପାରେ ନା ପକ୍ଷୀ। ମାଟିର ଘାସ ଉପରେ ଲୁହର କେଇ ବୁନ୍ଦା ତିଆରି କରିପାରେ ନା ମାଟି ବାସ୍ନା। ଏଣିକି ମୋ ଭାବନାରେ ମୋତେ ଅତିକ୍ରମ କରି ଆଗକୁ ଚାଲି ଯାଉଥିଲା ସେ। ବହୁ ପରେ ଜାଣିଲି, ସେ ଯେ ପ୍ରଥମରୁ ତା ଜାଗାରେ ସ୍ଥିର ଥିଲା, ଆଉ ଡେମ୍ଫ ଛଡ଼ା ପତ୍ର ଭଳି ତା ପଛରେ କେବଳ ଉଡ଼ି ଚାଲିଥିଲି ମୁଁ।